ନବୀନ କାର୍ଡରେ ଆସିଲା ବଡ଼ ଘୋଷଣା। ଆପଣଙ୍କୁ ଏହି କାର୍ଡ ପାଇବାକୁ ହେଲେ ଅନଲାଇନ୍ ଯୋଗେ ଆପ୍ଲାଏ କରିବାକୁ ପଡ଼ିବ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ତାରିଖ ଏମିତିକି ୱେବସାଇଟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ୱେବସାଇଟ୍ ଯୋଗେ କେମିତି ମଧ୍ୟ ଆପଣମାନେ ଏଥିରେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆଉ ଆପଣ ପାଇପାରିବେ BSKY ନବୀନ କାର୍ଡ, ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ। ଆପଣଙ୍କୁ 5 ଲକ୍ଷ ଟଙ୍କାର ମିଳିପାରିବ ମାଗଣା ସ୍ୱାସ୍ଥ୍ୟ ସେବା। ତେବେ ଡିଟେଲରେ ଜାଣିବାଙ୍କ ତରଫରୁ ଏବେ ଏକ ସୂଚନା ଜାରି ହୋଇଛି, ପ୍ରତିଟି ଜୀବନ ମୂଲ୍ୟବାନ, BSKY ନବୀନ କାର୍ଡ। ଗ୍ରାମାଞ୍ଚଳବାସୀ ହେବେ ଉପକୃତ, ଉତ୍ତମ ସ୍ୱାସ୍ଥ୍ୟ ସେବା ହେଉଛି ସୁନିଶ୍ଚିତ। ତେବେ BSKY ଅନ୍ତର୍ଭୁକ୍ତ ହୋଇନଥିବା ସବୁ ଗ୍ରାମୀଣ ପରିବାର ହେବେ ଅନ୍ତର୍ଭୁକ୍ତ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନାହିଁ, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଆଉ ଆବେଦନ କରିବା ପାଇଁ www.bskynabin.odisha.gov.in ଏହି ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ଏହି ୱେବସାଇଟ୍ର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ଏହାଛଡ଼ା ଦେଖନ୍ତୁ 6/1/2024ରୁ 17/1/2024 ମଧ୍ୟରେ ପଞ୍ଜୀକରଣ କରିବାକୁ ପଡ଼ିବ, ଅର୍ଥାତ୍ ଏହି ଜାନୁଆରୀ ମାସ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ। ତେବେ ଏଥିରେ ଆପଣ ପଞ୍ଜୀକରଣ କରିବା ପରେ 2024 ମଇ 1 ତାରିଖରୁ ଉପଲବ୍ଧ ହେବ ସମସ୍ତ ସୁବିଧା। ତେବେ ଆପଣ ଚିକିତ୍ସା ପାଇଁ 2024 ମଇ 1 ତାରିଖରୁ ଆପଣ ମଧ୍ୟ ଏହାର ଲାଭ ମଧ୍ୟ ପାଇପାରିବେ। ତେବେ ଏଥିରେ ଆପଣ ଆବେଦନ କରିବା ପାଇଁ ହେଲେ ଏହି ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପ୍ସନ୍ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେଇପାରିବେ। ଆଉ ଏହା ମଧ୍ୟ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ BSKY ନବୀନ କାର୍ଡ଼ରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳା ସଦସ୍ୟଙ୍କ ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ବ୍ୟବସ୍ଥା ରହିଛି। ହିତାଧିକାରୀମାନେ ଆସନ୍ତା ମେ 1 ତାରିଖରୁ ଏହାର ଲାଭ ଉଠାଇ ପାରିବେ। ଆଉ ଯଦି ଆପଣମାନେ ଭାବୁଥିବେ କେମିତି ଆମେ ଏହାକୁ ଆବେଦନ କରିପାରିବା ବା ଆପ୍ଲାଏ କରିପାରିବା, ତେବେ ତା ନେଇ ନିହାତି ଭାବରେ କମେଣ୍ଟ କରନ୍ତୁ। ତା ଉପରେ ଆଉ ଏକ ସେପରେଟ୍ ଭିଡ଼ିଓ ନେଇ ଆସିବି, ଯାହା ଦେଖିକି ଆପଣମାନେ ମଧ୍ୟ ଅନଲାଇନ୍ ଯୋଗେ ବି ଆବେଦନ କରିପାରିବେ ଆଉ କାର୍ଡ଼ ପାଇପାରିବେ ମଧ୍ୟ ନବୀନ କାର୍ଡ଼କୁ, ଯାହାକି ସମସ୍ତେ ଏଥିରେ ଯୋଗ୍ୟ ହେବେ। ସରକାରୀ ଚାକିରିଆ ବି ଯୋଗ୍ୟ ହେବେ, ଆପଣମାନେ ଚାହିଁଲେ ଏଥିରେ ଆବେଦନ କରିପାରିବେ।